ଛେନା କେହି ଖାଇବେନି ନାଗୁଛି, ଦହି କ୍ଷୀର ଛେନା ଏ ଗାଁରେ କେହି ହେଲେ ଖାଇବେନି ନାଗୁଛି, ଯାହା ଜଳାମୁଖୀ ପାଣିଆ ଆସ କିଏ ଦହି ନେବ ଆଣିଛି ମୁଇଗୋ ଆସ କିଏ ଦହି ନେବ ବାପା।
ବିରନ୍ତି ବାବୁ ଖାଇଛନ୍ତି ଦହି? ଆଉ ସକାଳୁ ସକାଳୁ ଖାଇସାରିଲେଣି ଦହି ଛଡ଼େଇକି? ହଉ ଭାତ ଆଣିଛୁ? ଭାତ ଆଣିଛି। ଲୁଣ କଣ ଆଣିଛୁ? ଲୁଣ ଭେଣ୍ଡି ଭଜା ଆଉ ଅଦା ଟିକେ ଆଣିଛି। ଆମ୍ପୁଲ ଟିକେ ଆଣିନୁନି? କଞ୍ଚା ଲଙ୍କା ଆମ୍ପୁଲ କୋବି ଆଳୁ ଭଜା ଆଣିଛି। ଆମ୍ପୁଲ ଆଣିଛୁ ନା ନାହିଁ? ଆମ୍ପୁଲ ଆଣିବି ଯେ ଆରଥର ଆଣିବି। କଇଁ ଆଣି ଟିକେ ଆଣିଛି ହେରି। ହଉ ତୁ ଭାତ ଗୁଡ଼ାକ ଦିଅ, ମୁଁ ଖାଇଦେବି। ଏଣେ ଗାଈ ଗୁଡ଼ାକ ସବୁ ଏଣେ ତେଣେ ହେଲେଣି, ତାଙ୍କୁ ଓଡ଼େଇକି ନେବାକୁ ପଡ଼ିବ। ତୁ ଯାହାରି ଗାଁ ଘରକୁ ଯାହା ଯାତ୍ରା ଦେଖି ଯିବି। ଏଇ ଦାମ ଭାଇ ଯିବ, କାନୁ ଭାଇ ଯିବ, ରବି ଭାଇ ଯିବ, ଜୟ ଭାଇ ମୋର ନାଗୁଆ ସିଏ ମୋ ତା ହାତରେ ଯିବି। କେତେ ପରା ମନା କରିଯାଇଥିଲି, ତୁ ଯାତ୍ରା ଫେତରାକୁ ଯିବୁନି ବୋଲି? ଯାତ୍ରା ଟିକେ ଯିବି ନା, ମୋର ଏଇଟା ନାଗୁଆ ଗାଁ। ଯାଉଛି ମୁଁ ଟିକେ ଯାତ୍ରା ଦେଖି, ଚାରିଆଡ଼େ ଲିଙ୍ଗା ରଖି। ସୁବୁଦ୍ଧିରା ନାହିଁ ତମକୁ, ତୁ ଟିକେ କାଲା ଲୋକ। ଯାଉଛି ମୁଁ ଟିକେ ଯାତ୍ରା ଦେଖି, ଚାରିଆଡ଼େ ଲିଙ୍ଗା ରଖିଥିବ। ଗାଈଟା ଗୋଟକୁ ଯାଇଛି ଘାସ କୁଳେ ଦେଇ ବାନ୍ଧି। କାନ୍ଦିବ କ୍ଷୀର ଟୋପେ ତାକୁ ଦେଇ ପିପୁଡ଼ି ଗାତ ଖୋଜୁଛି ଦନ୍ଦା ଗାତକୁ ତମେ ଜହରି ଲୋକ କହୁ କହୁ ଚାରିଟା ଜିନିଷ ଅର୍ଡ଼ର ଦେଲୁଣି ମତେ। ଶଳା ମାଇକିନା ଶାସନ କ'ଣ ହେଲା? ଇଏ କହୁଛି ଗାଈ ଗୁଡ଼ାକ ଗୋଟକୁ ଯାଇଛନ୍ତି, ଆଇଲେ ଘାସ ଦେଇକି ବାନ୍ଧିଦେବ। ଶଳା ମଣିଷ ଖରାରେ ତରରେ ଗାଈ ସାଥିରେ ବୁଲି ବୁଲି ଘରକୁ ଫେରିଲା, ଆସିକି ଗାଈ ଗୁଡ଼ାକୁ ପୁଣି ବାନ୍ଧିବି ଗୁହାଳରେ, ଇଏ ଯିବେ ଯେତେରା। ହଉ ତୁ ଯା ଯେତେରା, ଯାକୁ କୁଆଡ଼େ ଯାଉଛୁ, ଯା ପଛ ଗାଈ ଯୋଡ଼ାକ ବାନ୍ଧିଦେବ, ଶଳା ନହେଲେ ଇଆଡ଼େ ସିଆଡ଼େ ବସିବେ। ଇଏ କହୁଛି ବଡ଼ି ଯୋଡ଼ାକ ପୁଣି ଶୁଖେଇ ଯାଇଛି ଚଉରା ଉପରେ, ଏତେ ବେଳ ହେଲାଣି ତଳିକି ଥୋଇକି ଆସିବାକୁ। ମୁଁ ଗଲେ ତୋଳିକି ଥୋଇବି ଆଉ ଗୋଟେ କଥା କହୁନି ଆଉ କ'ଣ କହିଲା? କୁନା ଶୋଇଛି ଖଟରେ, ତାକୁ କ୍ଷୀର ଦେଇକିରି ରଖିଥିବ, କିନ୍ତୁ ବାଡ଼ି ଫଟେଇ ଦେବି ଯେ ଶଳା ମେସିନ୍ ତୋ ପାଖରେ କ୍ଷୀର ମୁଁ ତାକୁ ଦେବି କହୁଛୁ? ଉଣ୍ଡା ଲୋକ କିଏ ପୁରା ଡବା ବାହାରିଛି, ଡବା ବାହାରିଛି ଏ ବାଟିଲୁ କ୍ଷୀର, ବାଟିଲୁ କ୍ଷୀର କଥା କହୁଛୁ ତ? ହଉ ତାକୁ ପିଆଇବି ଯେ ତୋ ଯେତେ ରାଗ ମୁଁ ଟିକେ ଛଡ଼େଇ ଦେଉଛି। ଆତେ ରାଗୁ ଯିବି।